ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଶ୍ରୀ ଶ୍ରୀ ଠାକୁରଙ୍କ ସ୍ୱରୂପ ସଂଘ। ସତ୍ର ସ୍ୱରୂପ ହେଉଛି ଯେ ଥିଲେ, ଅଛନ୍ତି ଓ ରହିବେ। ଚିତ୍ କେବଳ ଜ୍ଞାନମୂର୍ତ୍ତି। ଆନନ୍ଦ ହେଉଛି ଲୀଳାନନ୍ଦ। ଜ୍ଞାନ ଓ ଆନନ୍ଦର ଉପଲବ୍ଧି ସଂଘରେ। ଗୃହାସନରେ ସତ୍ର ଅନୁଶୀଳନ। ସେ ଘରର ମାଲିକ, ଏହି ଉପଲବ୍ଧି କରିବା ସବୁଠୁ ବଡ଼ କଥା। ନିଜକୁ ପାଶୋରି ତାଙ୍କୁ ମନେ ପକାଇବା। ଘରେ ତାଙ୍କୁ ମନେ ପକାଇ ତାଙ୍କ ଘର ବୋଲି ଭାବିବା। ମୁଁ ଓ ମୋର ଭାବନା କାଟି ଠାକୁରଙ୍କର ସବୁ ବୋଲି ଭାବିବା। ସଂଘରେ ସନାତନ ଧର୍ମର ପ୍ରଚାର, ସତ୍ଶିକ୍ଷାର ବିସ୍ତାର ଓ ଜୀବସେବାର ଅନୁଶୀଳନ ହେଉଛି। ସଂଘ ଗଠନରେ ଭ୍ରାତୃତ୍ୱ ହେଉଛି ମୂଳପିଣ୍ଡ। ଭ୍ରାତୃତ୍ୱର ଉନ୍ନତି ସଂଘ ମାଧ୍ୟମରେ ହେବ। ମହିଳା ସଂଘ ମାଧ୍ୟମରେ ମାତୃତ୍ୱ ଓ ଜନନୀତ୍ୱର ବିକାଶ ହେବ। ଆମ ଠାକୁର କେବଳ ଭୋଗଖିଆ ଠାକୁର ନୁହନ୍ତି, ସେ ଆମ ସଙ୍ଗରେ ଚଳିବା ଠାକୁର। ଭ୍ରାତୃତ୍ୱ ହେଉଛି ଅନ୍ୟକୁ ଆଦର ଓ ଶ୍ରଦ୍ଧା କରିବା। ଭାଇ ଭଗାରୀ ନୁହେଁ। ଯେତେ ଭାଇ ସେତେ ଘର, ଏହା ସଂଘରେ ନାହିଁ। ଯେତେ ଭାଇ ହେଲେ ବି ଘର କିନ୍ତୁ ଗୋଟିଏ। ସେଇ ଘର ଗୋଟିକ ହେଉଛି ଠାକୁରଙ୍କ ଘର। ତାଙ୍କ ଭାଷାକୁ ହଜମ କରିବା ଅର୍ଥ ସ୍ମରଣ, ମନନ ଓ ନିଦିଧ୍ୟାସନ ଦ୍ୱାରା କାର୍ଯ୍ୟକାରୀ କରାଇବା ହେଉଛି ଆମର ସାଧନା। ଭାଇମାନେ ଆଦର୍ଶ ଭାଇ ହେବେ, ମାଆମାନେ ଆଦର୍ଶ ଜନନୀ ହେବେ। ଘରେ ଓ ବାହାରେ ଆମେ ସମସ୍ତେ ତାଙ୍କର ସେବକ। ଆମେମାନେ ଆଦର୍ଶ ସେବକ ହେବା, ତାଙ୍କର ନିତ୍ୟ ପାର୍ଶ୍ୱଦର ଭୂମିକା ଆମର ରହିଛି। ଠାକୁରଙ୍କ ଆଦର୍ଶ ଓ ଉଦ୍ଦେଶ୍ୟ ବୁଝି ସେହି ଆଦର୍ଶ ଓ ଉଦ୍ଦେଶ୍ୟକୁ ରୂପ ଦେବାକୁ ଓ ତାହାକୁ ରକ୍ଷା କରିବା ପାଇଁ ଆମକୁ ଶପଥ ନେବାକୁ ହେବ। ଜୟ ଗୁରୁ।